ନିଦ କେବଳ ଆରାମ ପାଇଁ ନୁହେଁ, ଏହା ହରମୋନକୁ ସନ୍ତୁଳିତ କରିଥାଏ। ଯଦି ଆପଣ 6 ଘଣ୍ଟାରୁ କମ ଶୋଉଛନ୍ତି, ତେବେ ଆପଣଙ୍କର ଷ୍ଟ୍ରେସ୍ ହରମୋନର ବୃଦ୍ଧି ହେବାର ସମ୍ଭାବନାକୁ ବଢାଇଥାଏ। ଏଥିସହିତ ଶରୀରରେ ଇନ୍ସୁଲିନର କାର୍ଯ୍ୟକ୍ଷମତାକୁ ମଧ୍ୟ ପ୍ରଭାବିତ କରିଥାଏ। ନିଦ କମ ହେଲେ ଅଧିକ ଭୋକ ଲାଗିବା ଏବଂ ମିଠା ଖାଇବା ପ୍ରତି ଆଗ୍ରହ ବଢାଇଥାଏ, ଯାହାକି ଓଜନ ବୃଦ୍ଧି କରିବା ଭଳି ସମ୍ଭାବନାକୁ ବଢାଇବା ସହ ଆପଣଙ୍କ ଶରୀରରେ ସୁଗାରର ମାତ୍ରାକୁ ବଢାଇଥାଏ। ତେବେ ଡାଇବେଟିସ ରୋଗୀଙ୍କ କ୍ଷେତ୍ରରେ ନିଦ ଅତ୍ୟନ୍ତ ଜରୁରୀ। ଯଦି ଜଣେ ଡାଇବେଟିସ ରୋଗୀ ଅତି କମରେ 7 ଘଣ୍ଟା ଶୁଏ, ତେବେ ଏହା ଡାଇବେଟିସକୁ ନିୟନ୍ତ୍ରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ନିଦକୁ ମାଗଣାରେ ମିଳୁଥିବା ଏକ ମୂଲ୍ୟବାନ ଔଷଧ ବୋଲି ଡାଇବେଟିସ ରୋଗୀଙ୍କ କ୍ଷେତ୍ରରେ କୁହାଯାଇଥାଏ। ତେବେ ଆପଣମାନେ ନିଦକୁ ଠିକ ରୂପେ ମେଣ୍ଟେନ କରନ୍ତୁ। ଶୋଇବା ଯେମିତି ଅତି କମରେ 6ରୁ 7 ଘଣ୍ଟା ନିୟମିତ ଭାବରେ ଶୁଅନ୍ତୁ। ଆପଣମାନେ ଖୁସିରେ ଥାନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ।